ପାରିବିନି। ଦେ ଛାଡ଼ନ୍ତୁ ସେ କଥା କହିନେ କ'ଣ ହବ, ଭିଡ଼ିଓ ତ ଆସିବନି ମୋତେ ଲାଗୁଛି ଆଗକୁ, ମାନେ ମଝିରେ ମଝିରେ ଭିଡ଼ିଓ ଏତେ ମାନେ କଣ୍ଟେଣ୍ଟ ଭଲ ଭଲ ଆସିପାରେ ବି ନ ଆସିପାରେ ହେଟେ ବି କହି ହେବନି, କିନ୍ତୁ ଭାବୁଛି ମୁଁ ଟୋଟାଲ ଭିଡ଼ିଓ ହିଁ କରିବିନି ବୁଝିଲେ। ମମ୍ମି ଅଣ୍ଡା ପୋଡ଼ି ଦେଲେ ମୋର, ଏ ଭଗବାନ ଯୋଉଟା ଭଲ ଖାଇମି ବୋଲି ଚାହୁଁଥିନି କିନ୍ତୁ ଖରାପ ହେଇଗଲା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ ହେଉଛି ଯେ, ତ ମାନେ କହିବି ତ ତା ପୂର୍ବରୁ ଟାଇମ୍ ଦେଖିବା ତ କେତେ ହେଲାଣି ଆସିକି, ତ ଦେଖିବା ହେଲେ ତ ଟାଇମ୍ ଆସିକି ଏତେ ହେଲାଣି 9:15 ହେଇତେ ବସିଲାଣି। ତ ବାସ୍ ସେଇ ଟାଇମ୍ରେ କି ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ସକାଳୁ ସକାଳୁ, ତ ଭିଡ଼ିଓ ବି ପୋଷ୍ଟ କରିନାହିଁ ତ ପକେଇ ନାହିଁ ଏତେ ପର୍ଯ୍ୟନ୍ତ। ତ ଲାଇଟ୍ଟା ଜଳ ଦେଉଛି, ଫ୍ୟାନ୍ଟା ଇଏ ଲାଇଟ୍ ସିଷ୍ଟମ୍ କରିଦେଉଛି। ସକାଳୁ ସକାଳୁ ଭିଡ଼ିଓ ବନେଇବାର କାରଣ ହେଉଛି, ତ ମୁଁ ସମସ୍ତଙ୍କୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆଉ ଗୋଟେ ଭଲ ନ୍ୟୁଜ୍ ବି ଦେମି, ତ ଆପଣମାନେ ଦେଖିବେ ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆଉ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ତ ଜାଣନ୍ତୁ। ତ ଆଜି ଏମିତି କାଇଁ କଥା ହେଉଛି ଆଉ କ'ଣ ପାଇଁ ମାନେ ଭଲ ଲାଗୁନି, ମାନେ ସେ ବିଷୟରେ ବି କିଛି କହିମି। ତ ଭିଡ଼ିଓର କଣ୍ଟେଣ୍ଟ ତ ଆପଣ ଥମ୍ବନେଲ ଦେଖିପାରିଥିବେ, ତ ଜାଣିଥିବେ ଭିଡ଼ିଓରେ କ'ଣ କଣ୍ଟେଣ୍ଟ ଅଛି। ତ ମୋର ମୁଡ଼୍ ଅଫ୍ ଅଛି ତ ସେଥିପାଇଁ, ତ ଘର କେହି ନାହାନ୍ତି ଦେଖେ ପୁରା ଖାଁ ଖାଁ କେହି ବି ନାହାନ୍ତି, ବାହାରକୁ ଗଲେ ବି କେହି ଦେଖିଥିବେନି। ତ ମୁଁ ଯଦି ଯିମି ଯଦି ପାଇବେନି ବି କେହି, ମାନେ କେହି ବି ନାହାନ୍ତି ଏବେ ଠିକ୍ ଅଛି, ଆଉ ଭିଡ଼ିଓ ଖାଲି ଆଲଟ୍ରା ଛାଡ଼ି ଦେଇକି କିଛି ଲାଭ ହୋଇନାହିଁ। ଯଦି ପ୍ରମାଣ କହୁଛନ୍ତି ଚାଲନ୍ତୁ ଆପଣ ଦେଖେଇଦେବି, ତ କିଏ ଅଛନ୍ତି ମୋର ସବୁ ଭାଇ ଆଙ୍କେ ଥିବେ ନହେଲେ ଆଉ କେହି ଥିବେନି, କାହିଁକିନା ମମି ଥିବନି, ବାପା ଥିବେନି, ନହେଲେ ଜୁଜୁ ଥିବନି, କିଏ ବି ଥିବେନି। ଆଉ ମେନ୍ ଜିନିଷ ହେଉଛି ଯିଏ ମୋର ମାନେ ମୁଁ ବାହା ହେଇକି ଆଇଛି ସିଏ ବି ନାହିଁ, ଆକ୍ଚୁଆଲି ସିଏ ଏବେ ଘରେ ନାହିଁ। ତ ବହୁତ ବନ୍ଧୁକ ହେଇକିନା ବୁଝିଛୁ, ତ କ୍ୟାମେରା ଆଗ ଲଗାଇଦେବା ତା'ପରେ ଯାଇ କଥା ହେବା ଠିକ୍ ଅଛି। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ସାଙ୍ଗରେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଗୋଟେ କଥା କହିବାକୁ ଚାହୁଁଛି, ତ ଯାହାକି ମାନେ ଦେଖିବା ତ ମାନେ ଏବେ ଯେଉଁ ଟ୍ରେଣ୍ଡିଂ ଚାଲିଛି ଫଟୋ ଏଡିଟିଂ ନହେଲେ ମାନେ ଯେଉଁ ଡ୍ରଇଂ କରିକି ଆପଣମାନଙ୍କୁ ସବୁ ମାନେ ଦେଖେଇବା, ତ ସେଇଭଳିଆ ତ ଆପଣମାନଙ୍କର ଡିପି ମୁଁ ଏମିତି ଡ୍ରଇଂ କରିମି, ତା ସହିତ ଫଟୋ ଏଡିଟିଂ ବି କରିମି ପୁରା ଏଚ୍ ଡି କ୍ୱାଲିଟି। ତ ଆପଣମାନେ ଦେଖିପାରନ୍ତି ଏଇସବୁ ସାଇଟ୍ରେ ଦେଖନ୍ତୁ କେଉଁଭଳିଆ ଭାବରେ ମୁଁ ଫଟୋ ଏଡିଟିଂ କରିଛି, ସେଇଭଳି ଭାବରେ ଆପଣମାନଙ୍କର ଫଟୋ ଏଡିଟିଂ କରିବି, ତ ଆପଣମାନଙ୍କୁ ଦେଖେଇବି ମାନେ ୟୁଟ୍ୟୁବ୍ ମାଧ୍ୟମରେ। ତ ସମସ୍ତେ ଇନଷ୍ଟାରେ ହିଁ ଦେଖାନ୍ତି କିନ୍ତୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖେମି, ଯାହାକି ସେ ଲଙ୍ଗ୍ ଭିଡ଼ିଓ କ'ଣ ସର୍ଟ ଭିଡ଼ିଓ କ'ଣ ସେ ସର୍ଟ ଭିଡ଼ିଓ ଦ୍ୱାରା ହିଁ ଦେଖେମି, ତା ସହିତ ଲଙ୍ଗ୍ ଭିଡ଼ିଓ ଦ୍ୱାରା ବି ଦେଖେଇପାରିବି ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଫଟୋ ଏଡିଟିଂ କରିବା, ତ ତା ସହିତ ପୁଣି ଭିଡ଼ିଓ ଏଡିଟିଂ କରିବା, ତା ସହିତ ମାନେ କିଛି ଡ୍ରଇଂ ଯାହାକି ଆପଣମାନେ ମୋ ପୂର୍ବରୁ ଦେଖିଛନ୍ତି ମୋର କିଛି ଡ୍ରଇଂ ତ ଯାଇ କିଛି କିଛି ହେଉଛି କିଛି, ସେ ତ ଛାଡ଼ନ୍ତୁ ସେଟା ତ ଦୂରର କଥା, ତ ଆପଣମାନଙ୍କ ପାଇଁ ଚେଷ୍ଟା ବି କରିବି ପୁରା ଏକୁରେଟ୍ ଡିଟୁ କରିବା ପାଇଁ, ତ ଆପଣଙ୍କର ଡ୍ରଇଂ ବି ଆପଣମାନଙ୍କୁ କରିକି ଦେବି, କାହିଁକିନା ମୁଁ କିଛି କିଛି ମାନେ ପୁରା ଜାରି ରହିଛି ମାନେ ଡ୍ରଇଂ କରିବାର, ସେ ସମସ୍ତଙ୍କୁ ଏକୁରେଟ୍ କରିବି ଯେମିତି ହେଲେ ଏକୁରେଟ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଛାଡ଼ନ୍ତୁ ଫଟୋ ଏଡିଟିଂ ପୁରା ପ୍ରଫେସନାଲି, ତ ଯାହାକି ଫଟୋ ଏଡିଟିଂ ଆପଣମାନେ ଏବେଠୁ ଦେଖିପାରୁଥିବେ ଏଇଭଳିଆ ଫଟୋ ଏଡିଟିଂ କରିବି, ଆପଣମାନେ ଦେଖିବେ ମାନେ କେଉଁଭଳିଆ ଭାବରେ ଏଡିଟିଂ ହେଉଛି ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଫଟୋ ଏଡିଟିଂ କିଛି ନହେଲେ ତା ସହିତ ଡ୍ରଇଂ କିଛି ଆପଣମାନଙ୍କୁ କରିବା ପାଇଁ ଦେଖେଇବି ଚାହୁଁଛି, ସେ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖେଇ ପାରିବି ୟୁଟ୍ୟୁବ୍ ମାଧ୍ୟମରେ ଫ୍ରଣ୍ଟରେ, ମାନେ ଯାହାକି ଇଣ୍ଟ୍ରୋ ସରିଲା ପରେ ତା'ପରେ ଯେଉଁ ଦେଖାନ୍ତି ଭିଡ଼ିଓ ଦ୍ୱାରା ହିଁ ଆପଣମାନଙ୍କୁ ଦେଖେଇପାରିବି ଲଙ୍ଗ୍ ଭିଡ଼ିଓରେ। ସର୍ଟ ଭିଡ଼ିଓରେ ତ ଆପଣମାନେ ଜାଣିଛନ୍ତି କେମିତି କ'ଣ ଦେଖାଯାଏ, ତ ଆପଣମାନଙ୍କୁ ଦେଖେଇବି ପାରିବି ସେ ସର୍ଟ ଭିଡ଼ିଓ ଦ୍ୱାରା। ଯଦି ଚାହୁଁଛନ୍ତି ଆପଣମାନଙ୍କୁ ଡ୍ରଇଂ ଦେଖିବା ପାଇଁ, ତ ବାସ୍ ମୋ ୟୁଟ୍ୟୁବ୍ ମାନେ ସୁଜିତ ରାଜା ମାନେ ଆମର ଇନଷ୍ଟା ଲିଙ୍କ୍ ଅଛି, ତ ଡିସ୍କ୍ରିପ୍ସନ୍ରେ ମୁଁ ଦେଇସାରିଛି, ତ ଡିସ୍କ୍ରିପ୍ସନ୍ରେ ମୋତେ ଇଏ କରିକି ସେୟାର କରିପାରିବେ, ସେ ଇନଷ୍ଟା ଦ୍ୱାରା ହିଁ ମୋତେ ସେୟାର କରନ୍ତୁ, କାରଣ ୟୁଟ୍ୟୁବ୍ ଦ୍ୱାରା ତ ସେୟାର ହେଇପାରିବନି, ତ ଇନଷ୍ଟା ଦ୍ୱାରା ହିଁ ସେୟାର କରନ୍ତୁ ଫଟୋ ଇଏ, ମୁଁ ସେଇ ଇନଷ୍ଟାରେ ଏଡିଟିଂ କରି ପୋଷ୍ଟ କରିବି, ତା ସହିତ ୟୁଟ୍ୟୁବ୍ରେ ବି ପୋଷ୍ଟ କରିବି। ତ ଆପଣମାନେ ଯିଏ ଚାହୁଁଛନ୍ତି ତାହେଲେ ଏଭଳିଆ ଭାବରେ ଭିଡ଼ିଓ ମାନେ ଫଟୋ ଏଡିଟିଂ ମାନେ ଭିଡ଼ିଓ ଏଡିଟିଂ ତା ସହିତ ଡ୍ରଇଂ ବି ଯିଏ ଚାହୁଁଛନ୍ତି ତା ଫଟୋ ମୋତେ ସେୟାର କରିପାରନ୍ତି। ଆଉ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଭିଡ଼ିଓଟି ଅତି ଲମ୍ବା ପରେ ପୁଣି ବଳିଆ ହେଇଯିବ, ତ ଭିଡ଼ିଓ କଣ୍ଟେଣ୍ଟ ବି କିଛି ପୁରା କ୍ଲିୟର ହେବନି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବ, ଆଉ ଭିଡ଼ିଓ କ'ଣ ଅଛି କ'ଣ ନାହିଁ ତ ଜାଣିବା ଠିକ୍ ଅଛି। ତ ଭୁଲିବେନି ଫଟୋ ଆଉ ଭିଡ଼ିଓ, ଭିଡ଼ିଓ ଦିଅନ୍ତୁ ନ ଦିଏ କିନ୍ତୁ ଫଟୋ ନିହାତି ଦିଅନ୍ତୁ, ସେଇ ଫଟୋରେ ମୁଁ କିଛି ଡ୍ରଇଂ କରିପାରିବି, ତା ସହିତ ଫଟୋ ଏଡିଟିଂ ବି କରିପାରିବି। ତ ଠିକ୍ ଅଛି, ତ ଚାଲନ୍ତୁ ଏବେ ଟାଟା ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ତ ମୋର ମାନେ ଏତେ ଅପସେଟ୍ ହେବାର କାରଣ ମାନେ ମୁଁ ସମସ୍ତଙ୍କୁ କହିଦେଉଛି, ମାନେ ଆଜି କାହିଁ ଭଲ ଲାଗୁନି କାହିଁ,
ତ ମୁଁ ଆଜି ସକାଳ ସକାଳେ ଏବେ ଉଠିଲେ ତ ଆପଣମାନେ ଦେଖିଲେ ଟି ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଫ୍ରେଶ୍ ବି କ'ଣ ଖାଲି ମୁଁ ଧୋଇକି ଆସିଥିଲି ତ ମୁଁ ଧୋଇକି ଆସି ଭିଡ଼ିଓଟି କରୁଛି ତ ମୋତେ ଭଲ ଲାଗୁନି କାହିଁକି ନା ଘରେ ମାନେ ଆପଣଙ୍କର ପ୍ରିୟ ମାନେ ମାନେ ଯାହାକି ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ମାନେ ଲଭ୍ ଷ୍ଟୋରି ମୋର ଏଇଟା ଲଭ୍ ଷ୍ଟୋରି ମାନେ ଆମର ବ୍ଲଗିଂ ହେଉଛି ଆମର ଲଭ୍ରେ ମାନେ ଆମ ସେଇ କପୁଲ ଭିଡ଼ିଓଟି ଏଇଟା ଆପଣ ତ ବହୁତ ଜାଣିଛନ୍ତି ସେ କପୁଲ ଭିଡ଼ିଓରେ ମୁଁ ମାନେ ଫ୍ୟାମିଲି ଭିଡ଼ିଓ ବି କିଛି ଢାଲି ଦେଉଛି କାହିଁକିନା ଫ୍ୟାମିଲି ଭିଡ଼ିଓ ବି ଏଇଟା ହେଇନି ଏଇନା ଫ୍ୟାମିଲି ଉପରେ ହିଁ ଚାଲିବ ତ ଫ୍ୟାମିଲି ଉପରେ କିଛି ଢାଲୁଛି ତ ଲୋକମାନଙ୍କୁ ପସନ୍ଦ ଆସୁଛି କିଛି ଲୋକଙ୍କୁ ପସନ୍ଦ ଆସୁନି କାହିଁକିନା କଣ୍ଟେଣ୍ଟ ବି ସେମିତି ତଗଡ଼ା ଆସିଲେ ପସନ୍ଦ ଆସିବ ତ ସେ କଥା ଛାଡ଼ନ୍ତୁ ତ ମୋର ମନ ଦୁଃଖ ହେବାର କାରଣ ହେଉଛି ମାନେ ମୋ ଲଭ୍ ମାନେ ମୋ ହାର୍ଟ ମୋ ଗେଲୁ ମାନେ ମାନେ ମାନୁ ଯାହା ବି ମନା କାହିଁ ସିଏ ଏବେ ନାହିଁ ଘରେ ତ ତାହା ଯୋଗୁଁରୁ ଏଇନା ଟିକେ ଅପସେଟ୍ ହେଉଛି ଘରେ ତ ନାହିଁ ସେ ପଳେଇଛି ତାଙ୍କ ଘରକୁ ତା ବାପ ଘରକୁ ସେ ପଳେଇଛି ତ ତାରି ପାଇଁ ଟିକେ ଭଲ ଲାଗୁନି ତ ଛାଡ଼ନ୍ତୁ ସିଏ ତ ଯିବାର ତ ସିଏ ଗଲା ତ ମୁଁ ସେ କାରଣ ବି କହିପାରିବିନି କ'ଣ ପାଇଁ ଯାଇଛି କ'ଣ ନାହିଁ କାହିଁକିନା ବାହାଘର ହେଇଗଲାଣି ବହୁତ ଦିନ ହେଲା ତ ନିହାତି ସେ ବାପ ଘର ତ ଯିବ ନା ତ ସେ ଯାଉ ତ ତା ଭିଡ଼ିଓ ବି କିଛି ପକେଇ ପାରିନି ଛାଡ଼ନ୍ତୁ ଆଜି ବି କିଛି ପଡ଼ିବନି ତା ଭିଡ଼ିଓ ସେମିତି କିଛି ନାହିଁ ଯଦି ତ ଛାଡ଼ନ୍ତୁ ଆଉ ବେଶୀ କିଛି ମାନେ ହ୍ୱାଟ୍ସଆପ୍ ବିଷୟରେ କହିବିନି ତ ମେନ୍ କାରଣ ହେଉଛି ମାନେ ମନ ଦୁଃଖ ହେବା କାରଣ ହେଉଛି ସେ ପଏଣ୍ଟ ଗୋଟେ ତା ସହିତ ମାନେ ଦୁଇ ଦିନ ହେଲା ମୋତେ ଆଉ ଭଲ ନାହିଁ ତ ଯାହାକି ମୁଁ ବିଘା ବେଡ଼୍ ରହିଥିଲି ମାନେ ବେଡ଼୍ ପଡ଼ିକି ରହିଥିଲି ମାନେ ଶୋଇକି ମାନେ ଦେହ ଖରାପ ଭୀଷଣ ଖରାପ ଏବେ ବି ଦେହ ଭଲ ନାହିଁ ତ ରାତି ଅନିଦ୍ରା ବି ଦୁଇ ଦିନ ହେଇଛି ଯାତ୍ରା ଫାତ୍ରା ବି ଯାଇଛି ଯାତ୍ରାରେ ଭିଡ଼ିଓ କିଛି କରିଛି ଏତେ ପର୍ଯ୍ୟନ୍ତ ଏଡ଼ିଟିଂ କରି କିଛି ପୋଷ୍ଟ ବି କରିନି ଯାତ୍ରା ଭିଡ଼ିଓ ବି କିଏ ଲୋକ ଦେଖୁନାହାନ୍ତି ସାଉଣ୍ଡ ଇଫେକ୍ଟ ଚଳେଇଛୁ ବୋଲି ସେଥିପାଇଁ ଭିଡ଼ିଓ ଭିଡ଼ିଓ ଏ ଛାଡ଼ନ୍ତୁ କିନ୍ତୁ ସର୍ଟ ଭିଡ଼ିଓ କେଉଁଠି ଗୋଟେ ପକେଇଦେନି ଗଲା ସେ କଥା ଛାଡ଼ନ୍ତୁ ଆଉ ସେଥିପାଇଁ ତ କିନ୍ତୁ ଏବେ ମୁଁ କହୁଛି ଯାହାକି ମୋ ଭ୍ୟୁଜ୍ କମିଗଲାଣି ମୋ ୟୁଟ୍ୟୁବ୍ରେ ଡାଉନ୍ ହେଇଗଲାଣି ମାନେ ରିଅଲ୍ ଟାଇମ୍ ପୁରା ପ୍ରାୟ ହେଇଯାଇଛି ତ ସବସ୍କ୍ରାଇବର୍ ବି କିଛି କିଛି କମିଯାଉଛନ୍ତି ତା ସହିତ ମାନେ ଭ୍ୟୁଜ୍ ବି ଲୋକ କମିଯାଉଛନ୍ତି ମାନେ ବହୁତ ମାନେ ଟେନସନ୍ ରହିକି ମାନେ ଭିଡ଼ିଓ ବନେଇତେ ବି ଆଉ ଇଚ୍ଛା ହେଉନି ଯାହାକି ମୁଁ ମନେ କହୁଛି ତ ଆଉ ଭିଡ଼ିଓ ଆଣିବିନି ହେଲା ମୋ ମନକୁ ଆଉ ଭିଡ଼ିଓ ଫିଡ଼ିଓ କିଛି ଆଣିବିନି ତ ଆପଣମାନଙ୍କୁ ଦେଖେଇ ପାରିବିନି ଯେ ଛାଡ଼ନ୍ତୁ ସେ କଥା କହିନେ କ'ଣ ହେବ ଭିଡ଼ିଓ ତ ଆସିବନି ମୋତେ ଲାଗୁଛି ଆଗକୁ ମାନେ ମଝିରେ ମଝିରେ ଭିଡ଼ିଓ ଏତେ ମାନେ କଣ୍ଟେଣ୍ଟ ଭଲ ଭଲ ଆସିପାରିବି ନ ଆସିପାରିବି ସେଟା ବି କହିହେବନି କିନ୍ତୁ ଭାବୁଛି ମୁଁ ଟୋଟାଲ ଭିଡ଼ିଓ ହିଁ କରିବିନି ବୁଝିଲେ ମୋତେ ଏମିତି ଲାଗୁଛି ମାନେ ଭ୍ୟୁଜ୍ ଦେଖି ମାନେ ଇଏ କରି କିନ୍ତୁ ମାନେ କ'ଣ କହିବି ଆପଣମାନଙ୍କୁ କହିବି ମାନେ ମାନେ ଭଲ ବି ଲାଗୁନାହିଁ ତ ଛାଡ଼ନ୍ତୁ ସେମିତି କ'ଣ ତ ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତ ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ମାନେ ତ ଆଗରୁ ବି ଭିଡ଼ିଓ ବନାଉଥିନି କମ୍ ଭ୍ୟୁଜ୍ରେ ପୁଣି ଭିଡ଼ିଓ ବନାଉଥିନି ଯାହା ବି ମନା କାହିଁକି ସେ ଭ୍ୟୁ ବଢ଼ି ବଢ଼ିଯିବ ମାନେ ଗୋଟେ ଲୋକ ମାନେ ତଳୁ ହେଇକି ଉପରେ ବଢ଼ନ୍ତି ତ ମୁଁ କ'ଣ ହେଇଛି ନାହିଁ ମାନେ ପ୍ରଥମେ ଉପରୁ ବଢ଼ିଗଲି ପୁଣି ତଳକୁ ଆସିଲି ପୁଣି ଟିକେ ଉପରୁ ବଢ଼ିଯାଇଛି ପୁଣି ଟିକେ ତଳକୁ ଯାଉଛି ମାନେ ଏମିତି ମାନେ ମୋର କଥା ବିଶ୍ୱାସ କରିବନି ପ୍ରଥମ ଭିଡ଼ିଓ ହିଁ ମୋର ଭାଇରାଲ୍ ଉପରେ ଚାଲିଛି ମାନେ ଭାଇରାଲ୍ କ'ଣ ମାନେ ଭ୍ୟୁଜ୍ ଅଧିକା ହେଇଛି ତା ସହିତ ମାନେ ମାନେ ମୁଁ ମାନେ କ'ଣ କହିବି ସେ ପ୍ରଥମ ଭିଡ଼ିଓରେ ମୋ ଚାଲା ଯେମିତି ମୋର ଗୋଟେ ଇଣ୍ଟରେଷ୍ଟ ଆସିଲା ଭିଡ଼ିଓ କରିବା ପାଇଁ ବୁଝିଲେ ଦେଖ ଛାଡ଼ନ୍ତୁ ବେଶୀ କିଛି କହିବିନି ମାନେ ଯେଉଁ କହୁଛି ପ୍ରଥମ ଭିଡ଼ିଓରେ ଯେଉଁ କହିଲି ମାନେ ଭଏସ୍ ଅଧିକା ଯେଉଁ ଇଣ୍ଟରେଷ୍ଟ ଆସିଲା ତ ମାନେ କ'ଣ ସେ ପ୍ରଥମ ଭିଡ଼ିଓଟା ତ ଆପଣମାନେ ଜାଣିଛନ୍ତି ମାନେ କେମିତି ହେଲା ଝଗଡ଼ା ଆଉ ମାନେ ସେଇ ବିଷୟରେ ପ୍ରଥମ ଭିଡ଼ିଓଟି ଦେଖିବା ତ ସାଇଡ଼୍ରେ ଥମ୍ବନେଲ୍ ସାଇଡ଼୍ ଦିଆଯାଇଛି ସେଇ ଭିଡ଼ିଓରେ ପ୍ରଥମ ଭିଡ଼ିଓ ସେଇ ଭ୍ୟୁ ମାନେ ଯାଇଛି ଖତରା ବି ଯାଇଛି ହେଲା ଆଉ କୌଣସି ଭିଡ଼ିଓ ଯାଇନି ଆଉ କେମିତି କଟିଲା ପ୍ରଥମ ଦିନ ମାନେ ସେଟା ବି ଯାଇଛି ଭଲ ଭ୍ୟୁଜ୍ ଆଉ ମାନେ ଏଇଟା ସବୁ ଗୋଟେ ଗୋଟେ ଭିଡ଼ିଓ ଯାଇଛି ଭଲ ଭଲ ଭ୍ୟୁ ଯାଇଛି ମାନେ ଆଉ ସବୁ ଇଏ ସେଇ ଯେଉଁ ଗୁଡ଼ା ଭଲ ଭଲ ଭ୍ୟୁ ଯାଇଛି ତାରି ଯୁଗରୁ ଏତିକି ଆଡ଼େ ମୁଁ ଆସିଛି ଦେ ଛାଡ଼ନ୍ତୁ ବେଶୀ କହିବିନି ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଉ ଏବେ ତ ମୁଁ ଘରେ ଅଛି ଦେଖନ୍ତୁ ଘରେ ତ ଭେରି ମାନେ ଲାଇଟ୍ଟା ଜଳୁଛି ଆମର ରିଙ୍ଗ ଲାଇଟ୍ଟା ତ ଏପଟ ଡ୍ରେସିଂ ଟେବୁଲ୍ ତ ସବୁ କ'ଣ ମାନେ କ'ଣ ସେ ରଖିଦେଇ ପଳେଇଛି ଦେଖିବା ତ ଯାହା ଥିଲା ଯେ ପୁରୁଣା ଜିନିଷ ସେଇ ଅଛି ସେ ଆଉ କିଛି ନାହିଁ ତ ପୋଲ ତ ଆପଣମାନଙ୍କୁ ମୂଳ ତ ଆପଣ ଦେଖେଇଛି ଏସବୁ ଅଛି ତ ବାହାଘର ଫଟୋ ତ ଏଇ ହାର୍ଟଟା ଥିଲା ଏଠି ଲେଖା ହେଇଛି ଆଇ ଲଭ୍ ୟୁ ଲେଖା ହେଇଥିଲା ସେଟା ବି ହଟେଇ ଦିଆଯାଇଛି ତ ରାଧାକୃଷ୍ଣ ଏସବୁ ଦେଖିଛନ୍ତି ଭଗବାନଙ୍କ ଠାକୁରଙ୍କର ଏସବୁ ଟଙ୍ଗା ହେଇନି କାହିଁକିନା ଏସବୁ କଲର୍ ହଟସାରିଲା ପରେ ସବୁ ଟଙ୍ଗା ଯିବ ତ ଏବେ ଟାଇମ୍ କେତେ ହେଇଛି ଦେଖିବା ତ ମୁଁ ଟାଇମ୍ଟା ଦେଖେଇ ଦେଉଛି ତ ଦେଖିବା ତେ ଟାଇମ୍ ଆସିକି 10:24 ଆଡ଼େ ହେଇଗଲାଣି ଦେଖିବା ତେ ଟାଇମ୍ ତ ଆସି ଏତେ ହେଇଗଲାଣି 10:25 ହେଇଗଲାଣି ତ ବେଡ଼ସିଟ୍ ସବୁ ମୁଁ ଏକଲା ଶୋଇଛି ରାତିର ବୁଝିହେଲ ତ ରାତିରେ କେହି ନାହାନ୍ତି ସିଏ ତ ନାହିଁ ତ ଶୋଇ କି ଆମ ସହିତ ଚାଲ ଆଉ ଲାଇଟ୍ଟା ବନ୍ଦ କରିଦେବା ଏଇଟା ଖୋଲିଦେବା ଇଏରୁ ନଈନାର ଟିକେ ହାତ ମାରିଦେବା କେରଣ ଦେଖାହଉଛି ତ ବୋଲେ ଦେଖାହଉଛି ସୋ ବ୍ୟୁଟିଫୁଲ୍ ନା
ଜାଣନ୍ତୁ ଆପଣ ତ ଏଇଟା ମୂଳରୁ ଦେଖେଇ ଦେଇଛେ ଯିବା ବ୍ରଶ କରିବା ବ୍ରଶ କରି କୁରାଇ ତ କ'ଣ ହେଉଛି କ'ଣ ନାଇଁ ତ ଜଣାପଡ଼ିବ ତ ଚାଲନ୍ତୁ କଣ୍ଟିନ୍ୟୁ ଲାଇଟ୍ଟା ବନ୍ଦ କରିନି ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାଇଁ ହେଲା ତ ଯଦି ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ କହିଦେଉଛି ଯଦି ଆପଣମାନଙ୍କୁ ଫଟୋ କିମ୍ବା ମାନେ ଡ୍ରଇଂ କରିବା ନେବାର ଅଛି ତ ମୋତେ କମେଣ୍ଟ ଦ୍ୱାରା ହିଁ କହିପାରିବେ ଆଉ ମୋ ଇନଷ୍ଟା ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇସାରିଛି ଆପଣ ଦେଖିପାରିବେ ଚେକ୍ କରିପାରିବେ ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା କ'ଣ କୁଆଡ଼େ ଘର କ'ଣ ଅଛନ୍ତି କ'ଣ ନାହିଁ ତ ବ୍ରଶ ତ ବି ଆଣିତେ ଭୁଲି ଯାଇଛି ତ ବ୍ରଶ ନାହିଁ ଦେଖିବା ଏତେ ଘର କେହି ବି ନାହାନ୍ତି କିଏ ଅଛି ଏ ଘର ଭିତରେ ବାପା ଦୁଇ ଭାଇ ଶୋଇଛନ୍ତି ବାପା ଏଠି ଷ୍ଟୋଭ୍ କିଣିଛନ୍ତି ଅଣ୍ଡା ବନେଇବା ପାଇଁ ତ ଅଣ୍ଡା ଆମର ଗ୍ଲାସ୍ରେ କଟା ହେଇକି ଅଛି ଅଲରେଡ଼ି ଷ୍ଟୋଭ୍ ଜଳିଲାନି ରଙ୍ଗ ଜଳୁଛି ଭଲ ଅଣ୍ଡାନି ତ ଚୁଲିରେ ଜାଳିବା କଥା କିନ୍ତୁ ପତ୍ରିକେ ସରେ ସେଥିପାଇଁ ଷ୍ଟୋଭ୍ ପଳାଇଦେବେ ଗ୍ୟାସ୍ ଥିଲା କିନ୍ତୁ ଗ୍ୟାସ୍ ସରିଯାଇଛି ତ ସେଥିପାଇଁ ଗ୍ୟାସ୍ ଟିକେ କ'ଣ ଲିକେଜ୍ ଅଛି ବୋଲି ରେଗୁଲେଟର୍ ଟିକେ ଖରାପ ଅଛି ବୋଲି ହେଇନି ଟିକେ ଆମ୍ଲେଟ୍ଟା କରିଦିଏ ଭାଇନ୍ଦ କିରୋସିନ ହାତ ମୁଁ ବନେଇବି ତ ଚାଲନ୍ତୁ ମୁଁ ବନେଇମି ଦେଖିବେ କଣ୍ଟିନ୍ୟୁ ମୁଁ ବନେଇମି ଆମ୍ଲେଟ୍ ବାପା କହିଲେ ମୋତେ ବନେଇଦେ କିନ୍ତୁ ସେ ନିଜେ ବନେଇଦେଲେ ଆମ୍ଲେଟ୍ ପୁରା ରେଡ଼ି ହେଲାଣି ତାହେଲେ କ୍ୱାଲିଟି ଆର ଅଛି ବାପା ବନାଉଛନ୍ତି ଦେଖିବା ତୁ ଚାଲ ଚାଲ ଦେଖିବା ତୁ ଆମ୍ଲେଟ୍ ହବ ତ ଖାଇବା ଆମେ ସବୁ ଆମ୍ଲେଟ୍ ଠିକ୍ ଅଛି ଆଙ୍କିବନି ପଲ୍ଟା ପଲ୍ଟା ପୁଡ଼ି ହେଲା ନା ଏ ପୁଡ଼ି ଦେଲେ ଲୋ ମମି ଅଣ୍ଡା ପୋଡ଼ିଦେଲେ ମୋର ଏ ଭଗବାନ ଯେଉଁଟା ଭଲ ଖାଇମି ବୋଲି ଚାହୁଁଥିନି କିନ୍ତୁ ଖରାପ ହେଇଗଲା ଏ ଭଗବାନ ତ ସକାଳୁ ସକାଳୁ କ'ଣ ଖାଇତେ ଇଚ୍ଛା ହେଇଛି ନା ଅଣ୍ଡା ଆମ୍ଲେଟ୍ ତ ଅଣ୍ଡା ଆମ୍ଲେଟ୍ ବନେଇଦେଲେ ବାପା ତ ପଖାଳ ଆଉ ଅଣ୍ଡା ଆମ୍ଲେଟ୍ ଖାଇବା ପୁରା ମଜା କରିବା ନା ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା ତ ଏପଟେ କିଛି ତରକାରୀ ରଖିଥିଲେ କାଲିକା ତରକାରୀ କିନ୍ତୁ ମୁଁ ଖାଇବିନି ଏପଟେ ମମି ବୋଇଛି ତା ଦେହ ଖରାପ ଟିକେ ଅଛି ଆଉ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିଦେବା ଆଉ ଦେଖିବା କ'ଣ ହେଉଛି ଅଣ୍ଡା ଆମ୍ଲେଟ୍ ଟେଷ୍ଟ ବାପା ମନେଛନ୍ତି ଯେହେତୁ ଟିକେ ଚାଖିଦେବା ନା ଆଉ ଦେଖିବା ତୁ ଖାଇବି କି ଅଣ୍ଡା ଆମ୍ଲେଟ୍ ଆଁ କରନ୍ତୁ ତୁମ ପାଟର୍ ନ ପଳେଇ ଦେଉଛି ତ ଚାଲନ୍ତୁ ମୁଁ ଖାଇଦେଉଛି ତ ସେମାନେ ତ ଖିଆଖି ସରିଲା ତ ସବୁ କିଛି ସରିଗଲା ତ ଏବେ ଯେ ଟିକେ ଯାଏ ବୁଲିକି ଆସିବା ତ ଯିବା ଦେଖିବା ଟିକେ ଚନ୍ଦ୍ରବତୀ ଯେ ତାଙ୍କ ଛୁଆଟା ଅତିକି ଦେଖିବା କ'ଣ କରୁଛି କ'ଣ ନାହିଁ ଡକେଇଥିଲା କିଛି କରିବା ପାଇଁ ତ ଯାଇକି ଟିକେ ବୁଲିକି ଆସିବା ତଥାପି ଚାଲନ୍ତୁ ଯିବା ଦେଖିବା ବୁଲିକି ଆସିବା ତ ବାଇକ୍ ରେଡ଼ି ଅଛି ବାଇକ୍ରେ ଯିବି ତ ଚାବି ଲଗେଇ ଦେଇଛି ତ ଚାଲନ୍ତୁ ଷ୍ଟାର୍ଟ କରିଯିବା ତ ବାଇକ୍ ଚଲାଇଲା ବେଳେ ତ ଭିଡ଼ିଓ ତ କରି ହେବନି ତ ଚଲାଇଲା ପରେ ଯାଇ ହାତ ଜାଡ଼ି ଦେଇକି ଠିକ୍ ଅଛି ଯିବା ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଠିକ୍ ଅଛି ତ ସାଙ୍ଗମାନେ ବାଟରେ ଯାହା ଯାଉ କିଛି ବାତରା ଜଳ ଦେଖା ହେଇଗଲେ କାହିଁକି ଆଣିକି ମୋ ପୁରୁଣା ସାଙ୍ଗମାନେ କିଛି ଦେଖା ହେଇଗଲେ ଦେଖିପାରୁଛି ତ ଟିକେ ହାଇ ହେଲେ କହୁନା ସେ ଆସିକି ପଳେଇଲେ ଟିକେ ଗାଡ଼ି ଚଲଉଛନ୍ତି ସେ ମୁଁ ତାଙ୍କୁ ଆଗେଇବା ପାଇଁ ଚେଷ୍ଟା କରୁଛି ବୋଲି ଓଳଉଛ ଗାଡ଼ି କ'ଣ ଦେଇଛି ହେଲେ ତ ଫାଇନାଲି ଆସିକି ଆମ ସାଙ୍ଗରେ ପହଞ୍ଚିଯାଇଛି ତ ସାମ୍ନାରେ ଦେଖିବାର ଥିଲେ ଆମର ଭାଣିଜୀ ଗୋଟେ ହବ ସେ ହୋଇଛନ୍ତି ଆଉ ବାପା ଏଇଠି ଅଛନ୍ତି ତ ଗାଡ଼ି ଆସିକି ଏଠି କଦା ଏପଟେ ଆମ ଗାଡ଼ି ଆଉ ତାଙ୍କ ଗାଡ଼ି ସେମ୍ ଦେଖିବାର ଥିଲେ ଏପଟରେ ଆମ ଗାଡ଼ି ଭଳିଆ ତାଙ୍କ ଗାଡ଼ି ସେମ୍ ଆମ ଦୁଇ ସାଙ୍ଗଙ୍କର ଏକା ଦୁଇ ଭାଇ ଦୁଇ ସାଙ୍ଗ ସବୁ ଏକା ଗାଡ଼ି ଗାଡ଼ି ହେବ ଏକା ଖାଲି ଆମ ଷ୍ଟିକରିଂ କରିଦେଇଛି କୁଆଡ଼େ ଗଲା କୁଆଡ଼େ ହଁ ମୁଁ ତା ଅବସ୍ଥା ଦେଖିନି ଟିକେ ପୋଖରୀ କାହିଁକି
हाय घर सफा करछि का देखाउ लाइट जल्दी ना हे तो बदन देख अनन अनन क्यों ना ना ठीक आवन ना ठीक है रे केडा कॉल कर देला हते ये क्या जे आत्मवादी बुले देखा होछि मोर कपड़ा उठे आत्मवादी घर भीतर बसैछि ये तू कौन ये सान ना आत्मवादी मामू आनी छी जाओ गाड़ी पूरा धुई दे रख दे जा दी गाड़ी दीटा गाड़ी देखो एठुटे गाड़ी एठुटे गाड़ी एक्का गाड़ी दीटा मते गाड़ी एक्का हम गाड़ी हां कौन चक वाले माने एरा मु स्टिकरिंग कर छी सिम स्टिकरिंग कर छी एरा ता स्टिकर वगैरह किछ कोन न कर सिंपल हो छी फेर न दीटा मते गाड़ी हम दी भाई कर एक्का दीटा मते गाड़ी एक्का एपर भाई एपर सांगो सब मते काम को जे काम कर म जाउ करू बळ दे मत निद आँटी मुई पड़ी पुणी उठी गई भल लगे हाँ मुझे तो भेट गला घर को जी ना आई तुम जड़ा जड़ी कर झाँस तुम घर अच्छी ना तो आज जन सहित भेट होगी जी तेरे कंटिन्यू रु देख कौन हाँ तो आप घर आसी पहुँचल तो घर आसी पहुँचिक कौन कर रूम भितर तो किसी ना तो जो लोक रही कथा तो सी तो ना तो कौन कर तो मत फोन बार बार फोन मारा तो कलटा उठे कि कथा भी है तो सी कहला मत मुझे लाइन रखुद मुझे लाइटा लगे आठ ओके लो लो उल्टा गले थी कनेक्ट पावर बटन ओके लाइट जल्ला ठीक अच्छे तो ये कवर करदे रखीद रखीदे मुझे कौन कह आप शुणी ठीक अच्छे कबाटा देद अंधार कर उपरटा न देखिए तलटे देद बेटर अच्छे तो चलतु स्टाण रखीद रखीदे कि आप कह घर तो सांग मान तो फ्रेंड एडी बंद कदा तो सांग मैने तो समस्त मुझे गोटे कहीदी मैंने वीडियो आसब कि ना एक्चुअली वीडियो कथा तो मुझे कही पारिनी कहीं जी मो भिडियो आपर कंटिन्यूसली देखिए तो भिडियो भी आसो कहीं एमती भी मतलब भल लगुनि भिडियो बनते कहीं भिओ तो कमी तो कमी तो भिडियो यदि न बनमी तेने बढ़ी कमी जो लास्ट मैंने ठीक सीढ़ी चढ़ी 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 ठीक टाइम जब पहुँच सारापर जाए पुणी जब भांगी जाए सीटा गली पड़ी पुणी पड़ जाए तो कौन कह उदाहरण दे पार ठीक से ठीक अच्छे तो छाड़ू वीडियो आसब कि ना हेटा पर बुझे पड़ो तार वीडियो देखला पर आप जानवे तो यह कंटिन्यू रुत देखु वीडियो है मो वीडियो आनी आने कथा नुहे वीडियो आनी खाली एमती कहीदेली वीडियो आनी कि नणी से कमन कथा आउ गोटे सांग मैंने समस्त कह दे रख दूसरी जो मैंने भी मानने जो भानुमती मानते खराब मैं सतता कहीदे खराब कमेंट जो कर मतलब कमेंट बिल्कुल भी भल लगे मत तो पढ़ला मत भल लगे सी तो पढ़ी पढ़ी सी मत खाली कहे इमित खराब कमेंट कहीं करते मतलब खराब लगुच मत भल मैं सी निजे कहे भिडो करनी बोली भिडो कला भल लगे मैंने भिडो करें खराब कमेंट कर घर लोक देखुं घर लोक देखिए कैसे कथा के भिडो बनाओनी ढेर जन गाड़ी गुड़ज कर विश्वास करें भिडो बनवाई के गाड़ी के कौन शुणी आसू है ये वीडियो पाई मात्र खाली वीडियो पाई हम गाड़ी सुन एक्चुअली मो सत कथा कहते वीडियो पाई आम भागर
ଆଉ ଏର ଡେଲି ଡେଲି ଏମିତି ବୁଲାବୁଲି କରି ଭିଡ଼ିଓ ବନୁ। ଭିଡ଼ିଓ କରିସାରିଲା ପରେ ଲୋକମାନେ ଗାଁ ଲୋକ ଟିକେ ଟିକେ ଖରାପ ହେଲେ କହିଲେ ଏତେ କାଇଁ ବୁଲାବୁଲି କରୁଛନ୍ତି, ଏତେ କ'ଣ ଇଏ କରୁଛନ୍ତି। ସେ ଖରାପ ଭାବି ବାହାଟା ହେଇଛି, ଭିଡ଼ିଓ ପାଇଁ ସକ୍ସେସ୍ ହେଇଛି। ଆଉ ଆମ ଲଭ୍ ତ ଥିଲା ଆଗରୁ ମୂଳଠୁ, ଆଉ ମୁଁ ସମସ୍ତଙ୍କୁ ମାନେ କହିଦେ ମୂଳରୁ କହିଦେଇଛି ମୋର ଭିଡ଼ିଓ ହିଁ ସବୁକିଛି, ମାନେ ଭିଡ଼ିଓ ବିନା ମୋର ଆଉ କିଛି ବି କିଛି ନାହିଁ। ତ ଭିଡ଼ିଓ ମଝିରେ ମଝିରେ ଏଥିପାଇଁ ଛାଡ଼ିପାରୁନି ଯେ ମାନେ ଏଡ଼ିଟ୍ କରିପାରୁନି ଠିକ୍ ଟାଇମ୍ରେ, କି ମୋର ଗୋଟେ ଘରେ ଫ୍ୟାମିଲି କାମ ପଡ଼ିଯାଉଛି ବୋଲି ସେଟା ଏଡ଼ିଟ୍ କରିପାରୁନି। ଆଉ ଭାନୁ ମଧ୍ୟ ତ ଏଡ଼ିଟ୍ ଶିଖିନି, ଯଦି ସିଏ ଶିଖିଥାନ୍ତା ତାହେଲେ ମୋର ପୋଷ୍ଟ ଡେଲି ହୁଅନ୍ତା, ବୁଝିବା ଜଣଙ୍କ କଥା। ଆଉ କିଛି କାରଣ ଫ୍ୟାମିଲି ମ୍ୟାଟର ବିଷୟରେ ମାନେ କିଛି ବି କରିପାରୁନି। ତ ଛାଡ଼ନ୍ତୁ, ଏହା ପରଠୁ ଖାଲି ଟେନସନ୍ ନେବେନି, ୟା ପରଠୁ ମୁଁ କରିବି ଭିଡ଼ିଓ କଣ୍ଟିନ୍ୟୁଅସ୍ଲି, ଖାଲି ଅପେକ୍ଷା କରନ୍ତୁ। ସବୁକିଛିର ଅନ୍ତ ସରିଗଲା ପରେ ସବୁକିଛି ହେବ, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଝାଳମାଳ ବାହାରିଲାଣି, ମୋର ଅବସ୍ଥା ରେଡ଼ି ହେଲାଣି, 12 ବାଜିଲାଣି, ବୁଲ ବୁଲାଇ ଆସି ତ ଟିକେ ରେଷ୍ଟ ନେବା, କାହିଁକିନା ମୁଁ ଅନିଦ୍ରା କାଲି ରାତିରେ ହୋଇଥିନି। ମୁଁ ଅନିଦ୍ରା ଏଥିପାଇଁ ଥିଲି ଯେ ମୁଁ ବେଶୀ କିଛି କହିଲେ ମାନେ ଖରାପ ଲାଗେ ଭିଡ଼ିଓଟା। ତ ଛାଡ଼ନ୍ତୁ, ଏଥିରେ ରହୁଛି। ତ ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁନି ତ ତଳକୁ ମାନେ ଇଏ ଦବାଇଦେବେ, ଅନ୍ଲାଇକ୍ କରିଦେବେ, ଠିକ୍ ଅଛି, ପାଟି ବି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟି ତ ଆପଣ ତ ଦେଖିଛନ୍ତି, ଆଉ ଏମିତି ବି ଦେଖନ୍ତୁ, ସବୁବେଳେ ଏମିତି ଭିଡ଼ିଓଟି ଦେଖି ଆସନ୍ତୁ। ଆଉ ମୁଁ ଆଉ କିଛି କହିପାରିବିନି, ତ ବାସ୍ ଏବେ ରଖୁଛି, ତ ଟାଟା ବାସ୍, ନମସ୍କାର।